ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର, ସେହି ପ୍ରୟାସକୁ ଆଜି ଗତି ଦେବା ପାଇଁ ଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ଆଜି ରାମପୁର ପଞ୍ଚାୟତରେ ପ୍ରୋଗ୍ରାମ ଥିଲା। କିନ୍ତୁ ଏଠାରେ ଆମେ ପହଞ୍ଚି ଦେଖିଲୁ, ପିଇଓ ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ, ଏମାନଙ୍କ ତରଫରୁ କୌଣସି ପ୍ରୟାସ କରାଯାଇନି ଏ ପ୍ରୋଗ୍ରାମକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଛି ଯୋଜନା ସବୁ ଏବଂ ସରକାରଙ୍କର ଯାହା ପରିକଳ୍ପନା ରହିଛି ସାଧାରଣ ଲୋକଙ୍କ ପାଇଁ, ତାକୁ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ଏଠାରେ ଆଦୌ କରାହେଇନି। ମୋତେ ଲାଗୁଛି ଏସବୁ ଜାଣିଶୁଣି କରାହେଇଛି, ଏଇ ଠିକ୍ ଏ ପ୍ରୋଗ୍ରାମର ଅବ୍ୟବହିତ ପୂର୍ବରୁ ମାନନୀୟ ଆମର ବିଧାୟକ ଆସିଥିଲେ, ସେ ଗୋଟେ କ'ଣ ଗୋଟେ ପ୍ରାଇଜ୍ ବିତରଣ ଏଠି ପ୍ରୋଗ୍ରାମ କରିକି ପଳେଇଲେ, ତାଙ୍କୁ ଲୋକମାନଙ୍କୁ ଟିଫିନ୍ ଦେଇକି ବିଦା କରିଦେଲେ। ତେଣୁ ମୋତେ ଲାଗୁଛି ଜାଣିଶୁଣି ପ୍ରୟାସ କରାଯାଉଛି, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ପ୍ରୟାସ ରହିଛି, ଯେଉଁ ଯୋଜନା ରହିଛି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ, ତାକୁ ସାଧାରଣ ଲୋକମାନେ ଜାଣି ନ ପାରନ୍ତୁ। ଏଠାରେ ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ପ୍ରୋଗ୍ରାମରେ ଏଠାରୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ରହିବା କଥା, ପ୍ରଧାନମନ୍ତ୍ରୀ ଆବାସ ହଉ, ଭତ୍ତା ହଉ, LDM ହୁଅନ୍ତୁ, ନାବାର୍ଡ଼ ହଉ, ଏମାନେ ରହିକି ଏଠାରେ ରେଜିଷ୍ଟ୍ରେସନର ବ୍ୟବସ୍ଥା କରିବା କଥା। ଉଜ୍ଜଳା ଯୋଜନା ମାଧ୍ୟମରେ ମଧ୍ୟ ଏଠି ରେଜିଷ୍ଟ୍ରେସନର ବ୍ୟବସ୍ଥା କରିବା କଥା, କେହି ନାହାନ୍ତି ଏଠି, ଏବଂ ଏସବୁ ଜାଣିଶୁଣି କରାହେଇଛି ବୋଲି ମୁଁ ଭାବୁଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ବିଫଳ ପ୍ରୟାସ, କେବେ ହେଲେ ଭାରତର ବିକାଶକୁ, ଓଡ଼ିଶାର ବିକାଶକୁ ରୋକିପାରିବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ସଂକଳ୍ପ ନେଇଛନ୍ତି, ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ସେଇଟା ସଫଳ ହେବାର ବି ଗ୍ୟାରେଣ୍ଟି ଦେଇଛନ୍ତି, ତେଣୁ ଏସବୁ ଏପରି ଏକ ହୀନମୂନ୍ୟତା କେବେ ହେଲେ ସଫଳ ହେବ ନାହିଁ। ମୁଁ ଉତ୍ତର ଦେବା ପୂର୍ବରୁ ଆପଣମାନେ ତ ଗଣମାଧ୍ୟମର ପ୍ରତିନିଧି, ନିଜେ ଦେଖିଲେ ଆଜି ମାନ୍ୟବର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ରାମପୁର ପଞ୍ଚାୟତରେ ଦିନ 10:30 ବେଳେ କାର୍ଯ୍ୟକ୍ରମ ରହିଛି। ଏ କଥା ରାଜ୍ୟ ସରକାର ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ବି ଜାଣିଛନ୍ତି। ତା ସତ୍ତ୍ୱେ ବି ଆମର ବିଧାୟକ କେମିତି ଆସିକି ଏଇଠି ଗୋଟେ ସ୍କୁଲର ପୁଣି ସେ କମ୍ପିଟିସନ୍ ସେ ପ୍ରାଇଜ୍ ପଞ୍ଚାୟତ ଅଫିସରେ ବାଣ୍ଟୁଛନ୍ତି, ତେଣୁ ଆପଣ ଏଇଥିରୁ ନିଜେ ଅନୁମାନ କରୁଥିବେ ବିଧାୟକ ଚାହୁଁଛନ୍ତି ଏ କାର୍ଯ୍ୟକ୍ରମ କେମିତି ଭଣ୍ଡୁରୁ ହେଇଯାଉ। କାହିଁକି ଚାହୁଁଛନ୍ତି ନା, ସିଏ ଯେଉଁ ମିଛରେ କହୁଛନ୍ତି, ମୁଁ ତୁମକୁ ଘର ଦେଲି, ମୁଁ ତୁମକୁ ଚାଉଳ ଦେଲି, ମୁଁ ତୁମକୁ ଗ୍ୟାସ୍ ଦେଲି, ଲୋକମାନେ ଏଇଠି ଦେଖିବେ ଯେ ଏ ସବୁକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ରାଜ୍ୟ ସରକାର କିଛି ଦେଇନାହାନ୍ତି। ଏଇ ମୁଖାଟା ତାଙ୍କର ଖୋଲିଯିବ ବୋଲି, ଧରା ପଡ଼ିଯିବେ ବୋଲି ବାଧ୍ୟ ହେଇକି ଏମିତି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଗୋଟେ ଅପଚେଷ୍ଟା କଲେ, କିନ୍ତୁ ସେ ଅପଚେଷ୍ଟା ତାଙ୍କର ସଫଳ ହେବନି। ଓଡ଼ିଶାବାସୀ ଭଲରେ ଜାଣିସାରିଲେଣି ଆଗାମୀ ଦିନରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ଯେଉଁ ଭରସା ବଢ଼ିଛି, ରାଜ୍ୟରେ BJP ସରକାର କରିବ, ବିଜୁ ଜନତା ଦଳ ସରକାରର ବିନାଶ ଘଟିବ। ମୁଁ ଏ ପଞ୍ଚାୟତର ଜଣେ ସଚେତନ ନାଗରିକ, ରାମପୁର ପଞ୍ଚାୟତର। ଆପଣମାନେ ନିଜେ ଉପଲବ୍ଧି କରିଛନ୍ତି ଯେ ଇଏ ଯେଉଁ କାର୍ଯ୍ୟକ୍ରମ ମୋଦିଜୀଙ୍କର, ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଯୋଜନା ସବୁ ଯେଉଁ ପ୍ରସ୍ତୁତ କରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚି କେମିତି ସଫଳ ରୂପାୟନ ହେବ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏହା ଲକ୍ଷ୍ୟ। ତାହା ଯେଉଁ ଯୋଜନା ସବୁ ହେଉଛି, ସାଧାରଣ ବର୍ଗର ଲୋକ, ସାଧାରଣ ଗରିବ ଲୋକ କେମିତି ପାଆନ୍ତୁ, ସେ ରେସନ୍ କାର୍ଡ଼ ହେଉ, ସାଧାରଣ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀ ପାଉ, ଏ ହେଉଛି ସରକାରଙ୍କର ଲକ୍ଷ୍ୟ। କିନ୍ତୁ ଆଜି ଯେଉଁ ରାମପୁର ପଞ୍ଚାୟତର କାର୍ଯ୍ୟକ୍ରମ ଥିଲା, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଛନ୍ତି, ଅସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପୂର୍ବରୁ ବିଧାୟକଙ୍କୁ ଧରି ଏଠି ଗୋଟେ କାର୍ଯ୍ୟକ୍ରମ କରି, ଯେଉଁଟାକି ଏଠି ହେବା କଥା ନୁହେଁ, ସ୍କୁଲ ପିଲାମାନଙ୍କୁ ଯେଉଁ ପୁରସ୍କାର କଲେ ସେଇଟା ଆପଣଙ୍କର ସ୍କୁଲରେ ହେବା କଥା, କିନ୍ତୁ ଏଠି ଗୋଟେ ପଞ୍ଚାୟତ ଅଫିସରେ ଏଠି କରି ଯେଉଁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ୟାକୁ ଆଗାମୀ ଦିନରେ ଦୃଢ଼ ହସ୍ତରେ ଦମନ କରିବୁ, ଯଦି ଏହାର କୌଣସି ସୁଧାର ନ ଆସେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଜି ଯେଉଁ ଭାରତ ରଥ ଆମର ଯେଉଁ ପ୍ରୋଗ୍ରାମ ହେଇଛି ରାମପୁର ପଞ୍ଚାୟତର, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା,
ସେ ନିଶ୍ଚିତ ବ୍ଲକକୁ ବା ହେଉଛି ଜିଲ୍ଲାପାଳଙ୍କୁ ଦିଆହେଇଥିବ, ତାଙ୍କର କି ପ୍ରକାର ଆମେ ସ୍ୱାଗତ କରିବୁ। ଯେଉଁ ବ୍ଲକ ତରଫରୁ ଓଏଲ୍ଏମ୍ ତରଫରୁ ଆମକୁ କହିଦେଲେ କ'ଣ ନା ଏସ୍ଏଚ୍ ମାନେ ଯିବେ, କିନ୍ତୁ ଏଠି ଆସିଲା ବେଳକୁ କୌଣସି ବି ଡି ଓ ଆସିଲେ ଏବଂ ତାଙ୍କର ମିଟିଂ କଲେ, ତାଙ୍କର କ'ଣ ସ୍କୁଲ ପିଲାଙ୍କୁ ପ୍ରାଇଜ୍ ଫ୍ରାଇଜ୍ ଦେଇଦେଲେ ଘର ଭିତରେ, ବି ଡି ଓ ତାଙ୍କର ଏମ୍ ଏଲ୍ ସାର୍ଙ୍କ ସାଙ୍ଗରେ ପଳାଇଗଲେ। କିନ୍ତୁ ଯେଉଁ ଆମର ମହିଳାମାନେ ଆମେ ଆସିଛୁ, ଯେଉଁ ଆମର ରଥ ଆଜି ସ୍ୱାଗତ କରାଯିବ, ତାର ସୁବିଧା କୌଣସି ପ୍ରକାର ନାହିଁ, କି ପି ଓ ବି ଆମକୁ କିଛି କହିନାହାନ୍ତି, କି ପଞ୍ଚାୟତ ତରଫରୁ ଯେଉଁମାନେ ବି ଦାୟିତ୍ୱ ନେଇଛନ୍ତି ସେମାନେ ବି କିଛି କହିନାହାନ୍ତି, କି ବି ଡି ଓ ବି ଆମକୁ କିଛି କହିନାହାନ୍ତି। ଏ ପ୍ରକାର ଅବହେଳିତ କରିବା କ'ଣ ଠିକ୍ ଥିଲା କି? କିନ୍ତୁ ଆମେ ଏଇ କୈଫତ ମାଗୁଛୁ, ବି ଡି ଓ ସାର୍ ଆମକୁ କୈଫତ ଦେବେ ମହିଳାମାନଙ୍କୁ। ଆମେ 9:30 ଆସିକି ପହଞ୍ଚି ସାରିଲୁଣି, ନା ରଥ ଆସିନଥିଲା, ଆମର 11:00 ଏଇ ରଥ ଆସିକି ପହଞ୍ଚିଲା। ତା ପୂର୍ବରୁ ଘର ଭିତରେ ମିଟିଂ ହେଉଥିଲା, ମିଟିଂ ହେଇକି କ'ଣ ତାଙ୍କର ସ୍କୁଲ ଛୁଆଙ୍କୁ କ'ଣ ପ୍ରାଇଜ୍ ଫ୍ରାଇଜ୍ ଦେଇଦେଇକିନା ବିଧାୟକ ଥିଲେ, ବି ଡି ଓ ଥିଲେ, ତାଙ୍କର ଟିଫିନ୍ କରିଦେଇକି ତାଙ୍କର ବିଦା ହେଇକି ପଳାଇଗଲେ। ପାଖାପାଖି ଅଙ୍ଗନବାଡ଼ି ଦିଦି ଥିଲେ, ଆଉ ସବୁ ଥିଲେ ସେଠି ଭିତରେ ଥିଲେ, ସବୁ ମହିଳାମାନେ ବି ଥିଲେ, ପୁରୁଷମାନେ ବି କିଛି ଥିଲେ। ରଥ ଆସିବା ପୂର୍ବରୁ ସେମାନେ ମିଟିଂ ସାରିକି ଛୁଆଙ୍କୁ ଟିଫିନ୍ ଦେଇକି ବିଦା କରିଦେଲେ। ଯେଉଁ ବିକଶିତ ଆମର ଯେଉଁ ବିକଶିତ ଭାରତ, ବିକଶିତର କିଛି ବି ପ୍ରଶ୍ନ ଏଠି ଉଠି ନାହିଁ। ଏଠି ରେଜିଷ୍ଟ୍ରେସନ କରିବାର ଥିଲା, ରେଜିଷ୍ଟ୍ରେସନ ହେଇପାରିଲାନି। ଯେଉଁ ଏସ୍ଏଚ୍ଜିରେ ମହିଳାମାନେ ଆସିଥିଲେ, ଯୋଜନା ବିଷୟରେ କିଛି ଜାଣିଥିଲେ, ଏଠି ରେଜିଷ୍ଟ୍ରେସନ କରାହେଇଥାନ୍ତା, ବିକଶିତ କରାହେଇଥାନ୍ତା, କ'ଣ ସ୍ୱାଗତ କରା କିଛି ନାହିଁ। କ'ଣ କରାହେଲା, ଏଠି ଆସିଲେ ତାଙ୍କ ଟିଫିନ୍ ଦେଇକି ପଳେଇଗଲେ, ତା ପୂର୍ବରୁ କିଛି କଥା ହେଇନି, ଏଠି ଚୁପଚାପ ସମସ୍ତେ ଆସିଲୁ, କିଛି ହେଇପାରିଲାନି। ଯାହା ବିକଶିତ କରିବା ପାଇଁ କିଛି, ଯାହା ସେମାନଙ୍କର ଯୋଜନା ଥିଲା, କିଛି ହେଇପାରିଲା ନାହିଁ। ଗରିବ ଲୋକମାନଙ୍କୁ ଦାନା, ଗରିବମାନଙ୍କର ପେଟରେ ଦାନାକୁ ମାରିକିରି ସେମାନେ ଖାଇକିରି ଆଜି ବଡ଼ ଲୋକ ଦେଖେଇ ହେଉଛନ୍ତି, କିନ୍ତୁ ଏଠି କିଛି ଗରିବମାନଙ୍କୁ ଦିଆଯାଇପାରୁନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।